ତ ଅଧ୍ୟାୟ 1ରେ କ'ଣ ହେଲା ନା ଧୂମହୀନ ତମାଖୁ ଏବଂ ହୃଦ୍ରୋଗ। ଅଧ୍ୟାୟ 1ରେ ଆମେ ପଢ଼ିବା ଧୂମହୀନ ତମାଖୁ କ'ଣ ଏବଂ ହୃଦ୍ରୋଗ, ତା ଦ୍ୱାରା କେମିତି ହୃଦ୍ରୋଗ ବ୍ୟାପୁଛି ଶରୀରରେ, ତାକୁ ଆମେ ପଢ଼ିବା। ତ ସାଇଡ଼ରେ ଚିତ୍ର ଦେଇଛି ଆମକୁ, ଗୋଟିଏ ତମାଖୁର ଚିତ୍ର ଦେଇଛି, ଗୋଟିଏ ବକ୍ସରେ ତମାଖୁର ଚିତ୍ର ଅଛି। ଆମେ ପଢ଼ିବା ତମାଖୁର କେମିତି, ତମାଖୁ ଦ୍ୱାରା କେମିତି ହୃଦରୋଗ ବ୍ୟାପୁଛି। ପରିଚୟରେ ସେ ଦେଲା ଆମକୁ 600 ଖ୍ରୀଷ୍ଟାବ୍ଦରୁ ମଣିଷ ଦ୍ୱାରା ତମାଖୁ ବ୍ୟବହାର ହୋଇ ଆସୁଛି। 600, ପ୍ରାୟ 600 ଖ୍ରୀଷ୍ଟାବ୍ଦରୁ ମଣିଷ ଦ୍ୱାରା କ'ଣ ହେଉଛି, ତମାଖୁ ବ୍ୟବହାର ହୋଇ ଆସୁଛି, ମଣିଷ ତାକୁ ବ୍ୟବହାର କରି କରି ଆସୁଛି। ଏକରେ ଆସିଲା ନା କଲମ୍ବସ୍ କାର୍ବିଆନରୁ ତମାଖୁ ବିଷୟରେ ଜାଣିବାକୁ ପାଇଲେ। କଲମ୍ବସ୍ ଜଣେ ବୈଜ୍ଞାନିକ, ସେ କ'ଣ କରିଥିଲେ ନା କାର୍ବିଆନ ଗୋଟେ ଦେଶ ଅଛି, କାର୍ବିଆନରୁ ତମାଖୁ ବିଷୟରେ ଜାଣିବାକୁ ପାଇଲେ ଏବଂ ଏହାକୁ ୟୁରୋପରେ ପ୍ରଚଳନ କଲେ। ଏବଂ ଏହାକୁ କେଉଁଠି ପ୍ରଚଳନ କଲେ ନା ୟୁରୋପ ମହାଦେଶରେ ପ୍ରଚଳନ କଲେ। 1600 ଖ୍ରୀଷ୍ଟାବ୍ଦର ପ୍ରାରମ୍ଭରେ ପର୍ତ୍ତୁଗୀଜ ବ୍ୟବସାୟୀମାନେ କ'ଣ କଲେ, ଭାରତୀୟ ବସ୍ତ୍ର ବାଣିଜ୍ୟ ପାଇଁ ଏକ ବଦଳି ସାମଗ୍ରୀ ଭାବରେ ଏହାକୁ ଭାରତରେ ପ୍ରଚଳନ କରିଥିଲେ। 600 ଖ୍ରୀଷ୍ଟାବ୍ଦରେ ତମାଖୁ ବ୍ୟବହାର ହେଇ ଆସୁଛି। ତାପରେ କଲମ୍ବସ୍ କ'ଣ କରିଥିଲେ, କାର୍ବିଆନରୁ ଏହାର ତମାଖୁ ବିଷୟରେ ଜାଣିବାକୁ ପାଇଲେ ଏବଂ ଏହାକୁ ୟୁରୋପରେ ପ୍ରଚଳନ କଲେ। ଆଉ 1600 ଖ୍ରୀଷ୍ଟାବ୍ଦରେ, 1600 ଖ୍ରୀଷ୍ଟାବ୍ଦର ପ୍ରାରମ୍ଭରେ କ'ଣ ହେଲା ନା ପର୍ତ୍ତୁଗୀଜ ବ୍ୟବସାୟୀମାନେ ଯେତେବେଳେ ଭାରତ ଆସିଲେ ଆଉ ଭାରତରେ ବସତି ସ୍ଥାପନ କଲେ ଏବଂ ବ୍ୟବସାୟ ଚଳେଇଲେ ପର୍ତ୍ତୁଗୀଜ ମାନେ ଭାରତରେ, 1600 ଖ୍ରୀଷ୍ଟାବ୍ଦର ପ୍ରାରମ୍ଭରେ ହିଁ ପର୍ତ୍ତୁଗୀଜ ବ୍ୟବସାୟୀମାନେ କ'ଣ କଲେ, ଭାରତରେ ବସ୍ତ୍ର ବାଣିଜ୍ୟ ଉଦ୍ଦେଶ୍ୟରେ ବା ବସ୍ତ୍ର ବାଣିଜ୍ୟ ପାଇଁ ଏକ ବଦଳି ସାମଗ୍ରୀ ଭାବରେ ଏହାକୁ ଭାରତରେ ପ୍ରଚଳନ କରିଥିଲେ। ତମାଖୁଟିକୁ ଏକ ବଦଳ ସାମଗ୍ରୀ, ଅର୍ଥାତ୍ ବସ୍ତ୍ର ବଦଳରେ ସେମାନେ ତମାଖୁ ଦେଉଥିଲେ ଏବଂ ତମାଖୁ ବଦଳରେ ବସ୍ତ୍ର ନେଉଥିଲେ। ଅର୍ଥାତ୍ କ'ଣ, ଏକ ବଦଳ ସାମଗ୍ରୀ। ଆଗ କାଳରେ ଏ ବଦଳ ସାମଗ୍ରୀ ଚାଲିଥିଲା ଆଉ ତମାଖୁକୁ ସେମାନେ ଏକ ବଦଳ ସାମଗ୍ରୀ ଭାବେ ପ୍ରଚଳନ କରିଥିଲେ। 2ରେ ଆସିଲା ତମାଖୁର କ୍ଷତିକାରକ ପ୍ରଭାବ ମୋଗଲ ଯୁଗରୁ ମଧ୍ୟ ଜଣାଶୁଣା ଥିଲା। ତମାଖୁର ଶରୀର ପ୍ରତି କ୍ଷତିକାରକ ମୋଗଲ ସାମ୍ରାଜ୍ୟ କାଳରୁ, ଅର୍ଥାତ୍ ମୋଗଲ ରାଜାମାନଙ୍କ ସମୟରେ ହିଁ ଏହାର ଜଣାଶୁଣା ଥିଲା ଯେ ଶରୀର ପକ୍ଷୀ ଏହା କ୍ଷତିକାରକ। ଏବଂ ଭାରତର ମୋଗଲ ସମ୍ରାଟ ଜାହାଙ୍ଗୀର, ମୋଗଲର ଶେଷ ରାଜା ଯିଏକି ମୋଗଲ ସମ୍ରାଟର ରାଜା ଯିଏକି ଜାହାଙ୍ଗୀର, ମୋଗଲ ସାମ୍ରାଜ୍ୟର ଜାହାଙ୍ଗୀର, ଶାହଜାହାନଙ୍କ ପରେ ଜାହାଙ୍ଗୀର ଆସିଲେ ଯେତେବେଳେ, ଭାରତରେ ମୋଗଲ ସମ୍ରାଟ ଜାହାଙ୍ଗୀର ମଧ୍ୟ ଏହାକୁ ନିଷିଦ୍ଧ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ଏ ତମାଖୁଟିକୁ ବର୍ଜନ କରାଯାଉ, ଆଉ ଏହାର ନିର୍ଦ୍ଦେଶ ମଧ୍ୟ ସେ ଦେଇଥିଲେ ଜାହାଙ୍ଗୀର। ତାପରେ ଆସିଲା ଆଧ୍ୟାତ୍ମିକ ନେତା ଦଶମ ଶିଖ ଗୁରୁ ଗୋବିନ୍ଦ ସିଂହ। ଆଧ୍ୟାତ୍ମିକ ନେତା ଯିଏକି ଗୁରୁ ଗୋବିନ୍ଦ ସିଂହ ଶିଖ ସମ୍ପ୍ରଦାୟ ମଧ୍ୟ ଧୂମପାନ ନିଷେଧ କରିଥିଲେ, ବ୍ୟାନ୍ କରିଥିଲେ ସିଏ। ଅର୍ଥାତ୍ କ'ଣ, ଧୂମପାନ ଚଳପ୍ରଚଳ ହୋଇପାରିବ ନାହିଁ। ଏବଂ ସେ କହିଥିଲେ ମଦ ଖରାପ, ଭାରତୀୟ ଗଞ୍ଜେଇ ଭାଙ୍ଗ ଗୋଟିଏ ପିଢ଼ିକୁ ନଷ୍ଟ କରେ, କିନ୍ତୁ ତମାଖୁ ସମସ୍ତ ପିଢ଼ିକୁ ନଷ୍ଟ କରିଦିଏ। ଅର୍ଥାତ୍ କ'ଣ, ଦଶମ ଗୁରୁ ଶିଖ ଗୁରୁ ଗୋବିନ୍ଦ ସିଂହ କ'ଣ କରିଥିଲେ, ମଦ ଖରାପ, ମଦ ଶରୀର ପାଇଁ ଖରାପ ଏବଂ ଭାରତୀୟ ଗଞ୍ଜେଇ ଯାହାକୁ ଭାଙ୍ଗ ବୋଲି କୁହାଯାଏ, ସେ ଗୋଟିଏ ପିଢ଼ିକୁ ନଷ୍ଟ କରେ। ଗୋଟିଏ ପିଢ଼ିକୁ ନଷ୍ଟ କରେ କିଏ? ଭାରତୀୟ ଗଞ୍ଜେଇ। ଏବଂ ତମାଖୁ କ'ଣ କରେ, ସମସ୍ତ ପିଢ଼ିକୁ ନଷ୍ଟ କରିଦିଏ। ମଦ ଖରାପ, ମଦ ଶରୀର ପକ୍ଷେ କ୍ଷତିକାରକ, ଆଉ ଭାରତୀୟ ଗଞ୍ଜେଇ ଗୋଟିଏ ପିଢ଼ିକୁ ପ୍ରାୟ ନଷ୍ଟ କରିଦିଏ ଏବଂ ତମାଖୁ କ'ଣ କରେ, ସମସ୍ତ ପିଢ଼ିକୁ ନଷ୍ଟ କରିଦିଏ। ଏ ହେଉଛି ଗୁରୁ ଗୋବିନ୍ଦ ସିଂହ କହିଥିଲେ, ଆଧ୍ୟାତ୍ମିକ ନେତା।